ଆପଣମାନେ ଜାଣିଥିବେ ବିଗତ କିଛି ଦିନ ହେଲା ଆମ ଜିଲ୍ଲାରେ କରୋନା ସଂକ୍ରମଣର ସଂଖ୍ୟା କ୍ରମାଗତ ଭାବରେ ବୃଦ୍ଧି ପାଉଛି ଏବଂ ଯାହା ଦେଖାଯାଉଛି ଯେ କୋଭିଡ୍ ଆପ୍ରୋପ୍ରିଏଟ୍ ବିହେଭିଅର୍ ପାଳନରେ ଅବହେଳା ହେବା ଯୋଗୁଁ ଏହି ସଂକ୍ରମଣ ବୃଦ୍ଧି ପାଉଛି ତେଣୁ ସଂକ୍ରମଣକୁ ଉପରେ ରୋକ ଲଗାଇବା ପାଇଁ ରାଜ୍ୟ ସରକାର ଆଦେଶ ଜାରି କରିଛନ୍ତି ସେଥିରେ ଦୁଇଟା ପାର୍ଟ ଅଛି ଗୋଟେ ହେଲା ଆପଣଙ୍କର ଯେଉଁ ନାଇଟ୍ କର୍ଫ୍ୟୁ କିମ୍ବା କୋଭିଡ୍ କର୍ଫ୍ୟୁ ଯେଉଁଗୋଟା ଆଗରୁ ରାତ୍ର 10 ଘଣ୍ଟାରୁ ଆରମ୍ଭ ହେଉଥିଲା ବର୍ତ୍ତମାନ ତାହା ସନ୍ଧ୍ୟା 6ଟାରୁ ପରବର୍ତ୍ତୀ ଦିନ ସକାଳ 5 ଯାକେ ବଳବତ୍ତର ରହିବ ତା ସହିତ ଆପଣ ୱିକ୍ଲି ସଟ୍ଡାଉନ୍ ଯେଉଁଟା କୁହାଯାଉଛି କେବଳ ସହରାଞ୍ଚଳକୁ ପାଇଁ ସେଇଟା ଲାଗୁ ହେବ କାରଣ ଆମ ଜିଲ୍ଲାର ଯେଉଁ 5ଟି ଅର୍ବାନ୍ ଲୋକାଲ୍ ବଡ଼ିଜ୍ ଅଛି ବରଗଡ ଅତାବିରା ବରପାଲି ବିଜେପୁର ପଦ୍ମପୁର ଏ ଏରିଆରେ ୱିକ୍ଲି ସଟ୍ଡାଉନ୍ ଆସନ୍ତାକାଲିଠାରୁ ଶନିବାର 17 ତାରିଖ ଏଇଟା ମଧ୍ୟ କାର୍ଯ୍ୟକାରୀ ହେବ ଏଇ ଯେଉଁ ସଟ୍ଡାଉନ୍ ସମୟରେ ସରକାର ମଧ୍ୟ ରିହାତି ଦେଇଛନ୍ତି ଅତ୍ୟାବଶ୍ୟକ ସେବା ଆମ ପେଟ୍ରୋଲ ପମ୍ପ ଗ୍ୟାସ୍ ଡେଲିଭରି ଏଇ କାର୍ଯ୍ୟକ୍ରମ ଗୁଡ଼ିକ ଏବଂ ଯେଉଁମାନେ ଜରୁରୀ ସେବାରେ ନିୟୋଜିତ ତାପରେ ଆପଣଙ୍କ ଇଣ୍ଡଷ୍ଟ୍ରିଆଲ ୟୁନିଟ୍ସ କନଷ୍ଟ୍ରକ୍ସନ୍ ଆକ୍ଟିଭିଟିଜ୍ ଏଇ କାର୍ଯ୍ୟଗୁଡ଼ିକ ଚାଲିବ ଏବଂ ଆପଣଙ୍କର ହୋଟେଲ ରେଷ୍ଟୁରାଣ୍ଟ 50% ତାଙ୍କର ଯେଉଁମାନେ ଯାଆନ୍ତି କଷ୍ଟମର ସେତିକି ଭିତରେ ସେଇଟା ଚାଲିବ ତା ସହିତ ଆମର ଯେଉଁ ରାସନ ଦେଉଛନ୍ତି ଯେଉଁ ଦୋକାନମାନେ ସେ ଦୋକାନଗୁଡ଼ିକ କେବଳ ହୋମ୍ ଡେଲିଭରି ପାଇଁ ଖୋଲା ରହିବ ହୋମ୍ ଡେଲିଭରି ପାଇଁ ସିଧାସଳଖ ବିକ୍ରି ପାଇଁ ନୁହେଁ ତା ସହିତ ଆମର ଯେଉଁ ଫଳ ପନିପରିବା ଦୁଗ୍ଧ ଏଇ ଯେଉଁ ଆକ୍ଟିଭିଟିଜ୍ ଏଗୁଡ଼ାକ ମଧ୍ୟ ଇତିମଧ୍ୟ ରିହାତି ଦିଆଯାଇଛି ଏହାର ବିକ୍ରି ମଧ୍ୟ ହେବ ଶୁଣନ୍ତୁ ଗୋଟିଏ ମୁଖ୍ୟ ହେଲା ଯେ ଜନସାଧାରଣ ଯେଉଁ କୋଭିଡ୍ ଆପ୍ରୋପ୍ରିଏଟ୍ ବିହେଭିଅର୍ କୁହାଯାଉଛି ଆପଣଙ୍କର ଘରୁ ବାହାରିଲା ମାତ୍ରେ ମାସ୍କର ବ୍ୟବହାର ସାମାଜିକ ଦୂରତ୍ୱ ମେଣ୍ଟେନ୍ କରିବା ଏବଂ ନିୟମିତ ବ୍ୟବଧାନରେ ହାତକୁ ଧୋଇବା ଏବଂ ଗହଳି ଜାଗାକୁ ନିଜେ ନ ଯିବା ଏବଂ ଗହଳି କେମିତି ନ ହେବ ସେଥିପାଇଁ ମଧ୍ୟ ନିଜେ ସଚେତନ ହେବା ଏଇଟା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ